ଆମେ ତ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ବି ଯାଇକି ଭେଟ କରିଥିଲୁ। ସେମାନେ ତ କହିଲେ କି ଆମ ପାଖରେ କୌଣସି ଆମର କ୍ଷମତା ନାହିଁ, ଆମେ କରିପାରିବୁନୁ। ଆଉ ଆଜି ଆସିଥିଲେ କହିଲେ ଆମେ ଆସିଛୁ ସାନ୍ତ୍ୱନା ଦେବା ପାଇଁ ଆସିଛୁ। ଏସ୍ପି ସାର୍ଙ୍କ ସହିତ ଆମେ କଥା ହେଇଥିଲୁ, ଆଇଏସିଙ୍କ ସହିତ ସେ କହିଛନ୍ତି ନିଶ୍ଚିନ୍ତ କାମ କରିବେ। ଅର୍ଗସରେ ଖବର ପ୍ରସାରଣ ପରେ ପ୍ରଭାବ, ପିହୁ ଘରେ ପହଞ୍ଚିଲା ପୋଲିସ ପ୍ରଶାସନ। ପାଞ୍ଚ ମାସ ପରେ କୁନି ପିହୁ ପାଇଁ ଭାଙ୍ଗିଲା ପୋଲିସର ନିଦ। ଗୁରୁବାର ବିଞ୍ଝାରପୁର ଥାନାରେ ପହଞ୍ଚିଥିଲେ ଯାଜପୁର ଏସ୍ପି ଚରଣ ସିଂ ମିନା। ପିହୁଙ୍କ ପରିବାରକୁ ଭେଟିଥିଲେ ଏସ୍ଡିପିଓ ନାରାୟଣ ବାରିକ ଓ ବିଞ୍ଝାରପୁର ଆଇଆଇସି। ଶିଶୁ ସୁରକ୍ଷା ୟୁନିଟ୍ ମଧ୍ୟ ପିହୁଙ୍କ ଘରେ ପାଦ ଦେଇଥିଲା। ତେବେ ଡେରିରେ ହେଉ ପଛେ ତଦନ୍ତ କିଛିଟା ଆଗଉଥିବା ଆଶା ଦେଖିଛି ପିହୁଙ୍କ ପରିବାର। ନ୍ୟୁଜରେ ବାଜିଲା ବୋଲିକି ଆଜି ଆସିକି ଆମ ଘର ଦ୍ୱାର ମୁହଁ ମାରୁଛନ୍ତି, ନହେଲେ ଆମକୁ ଗରିବ ବୋଲି ଆମକୁ ପଚାରୁନଥିଲେ, ମୋ କେସ୍ଟାକୁ ଚାପି ଦିଆଯାଉଥିଲା, ମୋତେ ନ୍ୟାୟ ମିଳୁନଥିଲା। ମୋର ଆଶା ହେଉଛି, ବିଶ୍ୱାସ ହେଉଛି ଅର୍ଗସ୍ ନ୍ୟୁଜ୍ ପାଇଁ ମୁଁ ନ୍ୟାୟ ପାଇପାରେ। ପ୍ରଥମେ ମୁଁ ଅର୍ଗସ୍ ଟିଭିକୁ ଧନ୍ୟବାଦ ଦେବି, କାରଣ ଅର୍ଗସ୍ ଟିଭିର ଯେଉଁ ଭିଜୁଆଲ୍ ସବୁ ଆସିଲା ସୋସିଆଲ୍ ମିଡ଼ିଆରେ, ତାକୁ ଦେଖିଲା ପରେ ପ୍ରାୟ ବିଭିନ୍ନ ଆପଣଙ୍କର ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ବିଞ୍ଝାରପୁର ପୋଲିସ ହଉ, ସେମାନେ ଉଠିଛନ୍ତି ଟିକେ। ବର୍ତ୍ତମାନ ପାଞ୍ଚ ଚାରି ମାସ ପୁରି ଯାଇଥିଲା ପରେ ଏବେ ତାଙ୍କ ନିଦ ଭାଙ୍ଗିଛି, ଏବେ ସେ ଖୋଜୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଆଗରୁ କାହିଁକି ଶୋଇଥିଲା ପୋଲିସ? ଅର୍ଗସରେ ଖବର ପ୍ରସାରଣ ପୂର୍ବରୁ ଘଟଣାକୁ ଚାପିବାକୁ ଉଦ୍ୟମ କରୁଥିଲା କି? ଅଙ୍ଗ ତସ୍କରୀ କାରଣ ନା ଏହା ପଛରେ ଆଉ କିଛି କାରଣ ରହିଛି? କିଏ ଓ କାହିଁକି ପିହୁକୁ ଉଠାଇ ନେଇଛି? କେଉଁ ନେତା ଓ ପ୍ରଭାବଶାଳୀଙ୍କ ଚାପ ପଡ଼ୁଥିଲା କି? ନା ଗରିବ ବୋଲି ପିହୁ ପରିବାର ପ୍ରତି ଅବହେଳା ପ୍ରଦର୍ଶନ କରିଥିଲା ପୋଲିସ? ଦୀର୍ଘ ପାଞ୍ଚ ମାସ ହେଲା ପ୍ରଶାସନ ପୁରା ଶୋଇଥିଲା କୁମ୍ଭକର୍ଣ୍ଣ ନିଦ୍ରାରେ, ନିଦ୍ରା ଭାଙ୍ଗୁନଥିଲା। ନା କଲେକ୍ଟର ମହାଶୟଙ୍କର ଭାଙ୍ଗୁଥିଲା, ନା ଏସ୍ପି ମହାଶୟ ଭାଙ୍ଗୁଥିଲା, ନା ପୋଲିସ ଅଧିକାରୀ ଥାନା ଅଧିକାରୀ ଅଛନ୍ତି ନା ତାଙ୍କର ଭାଙ୍ଗୁଥିଲା। ଦୁଇ ଦିନ ହେଲା ମାନେ ପ୍ରତିଶ୍ରୁତିର ପାହାଡ଼ ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତିର ପାହାଡ଼କୁ ଏଇ ଦୃଷ୍ଟିରୁ ଆମେ ବିଶ୍ୱାସ କରୁନୁ। କିନ୍ତୁ ଦୀର୍ଘ ପାଞ୍ଚ ମାସ ହେଲା କାହିଁକି ତୁମେ ଏଥିରେ ଲାଗିନଥିଲ? କାହା କାହା ପାଇଁ ମାନେ କ'ଣ ପାଇଁ ଲାଗୁନଥିଲ? ତୁମେ କାହା ଚାପରେ ମାନେ ବଶବର୍ତ୍ତୀ ହେଇଥିଲ? ସେ କେସ୍ରେ ଆମେ ଅଲ୍ ଆସ୍ପେକ୍ଟ ଭେରିଫାଏ କରିସାରିଛୁ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ତା'ର ସୁରାଗ କିଛି ମିଳିନି, କିଛି କ୍ଲୁ ମିଳିନି। ତଥାପି ଇନ୍ଭେଷ୍ଟିଗେସନ୍ ବି ପେଣ୍ଡିଂ ଅଛି, ଇନ୍ଭେଷ୍ଟିଗେସନ୍ ଚାଲିଲା ଜାରି ରହିଛି, କିଛି ତା ଭିତରୁ ପଜିଟିଭ୍ ରେଜଲ୍ଟ କିଛି ଆସିନି ସେ କେସ୍ର ଏପର୍ଯ୍ୟନ୍ତ। ଏଇଟାକୁ ଆମେ ଇମ୍ପୋର୍ଟାନ୍ସ ବି ଦେଉଛୁ ବିଞ୍ଝାରପୁର ଏ କେସ୍ଟାକୁ। ଇନିସିଆଲି ଏ କେସ୍ର ତଦନ୍ତ ଆମର ଏଏସ୍ଆଇ ଥାଟୁଇ ନେଇଥିଲେ, ତାପରେ ତଦନ୍ତ ସେ ଅଧିକା ପ୍ରୋସିଡ଼ ନକରିବେ, ବର୍ତ୍ତମାନ ଏସ୍ପିଙ୍କ ଡାଇରେକ୍ସନ୍ରେ ଆଇଏସି ନିଜେ ତଦନ୍ତ ଭାର ଗ୍ରହଣ କରିଛନ୍ତି। ମୁଁ ସେ କେସ୍କୁ ସୁପରଭିଜନ୍ କରୁଛି, ପ୍ଲସ୍ ଏସ୍ପି ବି ସେ କେସ୍ରେ ଗାଇଡ଼ କରୁଛନ୍ତି ଆମକୁ। ବର୍ତ୍ତମାନ ଆମେ ଆଶା କରୁଛୁ, ଆମେ ଏ କେସ୍ରେ ସିନ୍ସିୟର୍ ଷ୍ଟେପ୍ ନେଉଛୁ, ଆଶା କରୁଛୁ ଶୀଘ୍ର ଆମେ ଗୋଟେ ଲଜିକାଲ୍ ଏଣ୍ଡରେ ଯାଇକି ପହଞ୍ଚୁ। ଯାଜପୁର ବିଞ୍ଝାରପୁରର ମଧୁସୂଦନପୁର ଗାଁ 9 ଅଗଷ୍ଟ 2020ରେ ଗାଁ ଦାଣ୍ଡରୁ ଗାଏବ ହୋଇଯାଇଛି 2 ବର୍ଷର ପିହୁ। ଗ୍ରାମବାସୀ କହୁଛନ୍ତି କେହି ଜଣେ ବାଇକ୍ରେ ଆସି ପିହୁକୁ ନେଳିଆ ଗାମୁଛାରେ ଘୋଡ଼ାଇ ନେଇଗଲା। ସେପଟେ ପୋଲିସର ଅବହେଳା ଅଭିଯୋଗ ପରେ ଏବେ କିଛିଟା ଆଶା ଦେଖୁଛନ୍ତି ପିହୁଙ୍କ ପରିବାର। ଯାଜପୁରରୁ ପରମେଶ୍ୱର ବେଉରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।